ଶାଶୁ ମାନେ କୁହନ୍ତି ତମମାନେ ଏତିକି ଟିକେ ସହିପାରୁନ, ଏବେ ଏମିତି ହେଉଛ, ଆମ ଜାଗାରେ ଥିଲେ ତମେ କ'ଣ କରିଥାନ୍ତ? ଆମ ବେଳେ ଆମେ ଏଇଆ ସହିଥିଲୁ। ମୋ ଶାଶୁ ମୋ ସହିତ ଏମିତି କରିଥିଲେ। ଯେତେବେଳେ ମୁଁ ବାହା ହେଇକି ଆସିଲି ମୋ ନଣନ୍ଦ ମୋତେ ବହୁତ ହଇରାଣ କରୁଥିଲା। ମୋ ଯାଆ, ମୋ ଦେଢ଼ଶୁର, ମୋ ଦିଅର ମୋତେ ବହୁତ ଅତ୍ୟାଚାର କରୁଛନ୍ତି। ମୋ ଶ୍ୱଶୁର ମୋତେ ବାଡ଼େଇଛନ୍ତି, ମୋ ସ୍ୱାମୀ ମୋତେ ବାଡ଼ାନ୍ତି। ବହୁତ କାନ୍ଦିଛି, ବହୁତ କଷ୍ଟ ପାଇଛି, ବହୁତ ହଇରାଣ ହେଇଛି, କିନ୍ତୁ କେହି ମୋ କଥା ବୁଝୁନଥିଲେ। ସେସବୁ କିଏ ଦେଖିଛି, କିଏ ଜାଣିଛି ନା କିଏ ଶୁଣିଛି? ଆମେ ତ ଦେଖିନୁ ସେସବୁ। ତମେ କେତେ ସଫର ହେଇଛ, କେତେ କଷ୍ଟ ପାଇଛ ଆମେ ଜାଣିନୁ, କିନ୍ତୁ ତମ ପାଇଁ ଆମେ ଏବେ କେତେ ହଇରାଣ ହେଉଛୁ କେବଳ ସେଇ କଥା ହିଁ ଆମେ ଜାଣିଛୁ। ଆଉ ରହିଲା ତମ ବେଳ କଥା, ତମ ଜେନେରେସନ୍ ଆଉ ଏବେକା ଜେନେରେସନ୍ ଭିତରେ ବହୁତ ଫରକ। ତେଣୁ ତମ କଥା ତ ତମେ ବିଲକୁଲ ବି କୁହନି, କାହିଁକିନା ଆମେ ବି ଦେଖିପାରୁଛୁ ତମେ କ'ଣ ସବୁ କରୁଛ। ନିଜ ଶାଶୁ ଶ୍ୱଶୁରଙ୍କ ସହିତ ରହିବା ତ ଦୂରର କଥା, ଭଲସେ ଦୁଇପଦ କଥାବାର୍ତ୍ତା ବି ହେଉନ। ଖାଇବାକୁ ଗଣ୍ଡେ ଠିକ୍ସେ ଦେଇପାରୁନ। ମାସେ ନିଜ ପାଖେ ରଖିଲେ ମାସେ ଆଉ କାହା ପାଖକୁ ପଠାଇ ଦେଉଛ। ପଛରେ ସବୁବେଳେ ଭାଷା ଅଭାଷା କରିକି ଗାଳି କରୁଛ। ତାଙ୍କ ମରିବାର ଦିନ ଗଣୁଛ, ଯାହା ସମ୍ପତ୍ତିରେ ତମେ ରାଜ କରୁଛ। ଜମିବାଡ଼ି ଧନ ସମ୍ପତ୍ତି ଭାଗ ପାଇବା ଲୋଭରେ ନିଜ ସ୍ୱାମୀକୁ ତାଙ୍କ ଭାଇମାନଙ୍କଠୁ ଅଲଗା କରିଦେଇଛ। ଆଉ ଉପଦେଶ ଆମକୁ ଦେଉଛ। ପ୍ରଥମ କଥା ହେଲା, ଆଜିକା ଜେନେରେସନ୍ର ଝିଅମାନେ ତମ ଭଳିଆ ସମ୍ପତ୍ତି ଲୋଭୀ ନୁହନ୍ତି। ସମ୍ପତ୍ତି ଲୋଭରେ ମୁହଁ ମାଡ଼ି ହେଇକି ନିଜ ସେଲ୍ଫ ରେସ୍ପେକ୍ଟକୁ ହରେଇକି ସହିକି ସବୁ କିଛି ରହିଯିବେ। ସେମାନେ ଚାହାନ୍ତି ଯେତିକି ଦିନ ବଞ୍ଚିବେ ଖୁସିରେ ଆଉ ଶାନ୍ତିରେ ବଞ୍ଚିବେ। ଆଉ ବାପା ମା' ବି ଶିକ୍ଷା ଦେଇଛନ୍ତି ଯେ ଭୁଲକୁ କେବେ ବି ଗ୍ରହଣ କରିବନି। ଭୁଲକୁ ଭୁଲ, ଠିକ୍କୁ ଠିକ୍ କହିବାର ସାହସ ରଖିବ। ସେତିକି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରେଇଛନ୍ତି। ତେଣୁ ତମେ ଶିକ୍ଷା ଦିଏନି ଯେ ତମେ ତମ ଟାଇମ୍ରେ କ'ଣ କରିଥିଲ। ଏବେ କେମିତି ଭଲସେ ରହିବ, ଏବେ କେମିତି ଖୁସିରେ ରହିବ, ଘର କେମିତି ଶାନ୍ତି ଆଉ ଶୃଙ୍ଖଳାରେ ଚାଲିବ, ସେ ଚିନ୍ତା କର।